ଦର୍ଶକ ବନ୍ଧୁ, ଏମ୍ଏସ୍ ଧୋନି ଭାରତୀୟ ଦଳର ମେଣ୍ଟର ହୋଇସାରିଲା ପରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତର ପ୍ଲେଇଂ 11 ଘୋଷଣା କରିଛନ୍ତି, ଯାହାକୁ ନେଇ ବାଂଲାଦେଶ ଟିମ୍ ଏବେ ପୁରା ଟେନସନରେ ପଡ଼ିଯାଇଛି। ସୂଚନା ଅନୁସାରେ, ଚାମ୍ପିୟନ୍ସ ଟ୍ରଫିରେ ଭାରତ ତାର ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳିବ। ବାଂଲାଦେଶ ଦଳ ଭାରତର ବହୁତ ପଛରେ ଥିଲାବେଳେ ଭାରତ ଆଗରେ ସହଜରେ କିନ୍ତୁ ମୁଣ୍ଡ ନୁଆଇବ ନାହିଁ। ତେବେ ଭାରତୀୟ ଦଳ ଦୁବାଇ ପହଞ୍ଚି ନିଜର ଅଭ୍ୟାସ ଆରମ୍ଭ କରିଦେଇଛି। ଅନ୍ୟପକ୍ଷରେ ଭାରତୀୟ ଦଳର ମେଣ୍ଟର ଏମ୍ଏସ୍ ଧୋନି ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ ନିଜର ପ୍ଲେଇଂ 11 ଘୋଷଣା କରିଛନ୍ତି। ତାଙ୍କ ଦଳରେ ଭାରତ ପାଇଁ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଓପନ୍ କରିବେ। ଗିଲ୍ ଏବେ ବହୁତ ଭଲ ଫର୍ମରେ ଅଛନ୍ତି, ସେଥିପାଇଁ ତାଙ୍କୁ ସେ ଦଳରେ ସାମିଲ କରିଛନ୍ତି। ଏହାପରେ ତୃତୀୟ ସ୍ଥାନରେ ବିରାଟ କୋହଲି ଭାରତ ପାଇଁ ଖେଳିବେ। ବିରାଟଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଏହାପରେ ଚତୁର୍ଥ ସ୍ଥାନରେ ଶ୍ରେୟସ ଆୟର ଓ ପଞ୍ଚମ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଭାରତ ପାଇଁ ବ୍ୟାଟିଂର ଭାର ସମ୍ଭାଳିବେ। ପନ୍ତଙ୍କ ଆଣ୍ଠୁରେ ଆଘାତ ଲାଗିଥିବାରୁ ତାଙ୍କୁ ଦଳରେ ସାମିଲ କରିନାହାନ୍ତି ଏମ୍ଏସ୍ ଧୋନି। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ଓ ସପ୍ତମ ସ୍ଥାନରେ ରବୀନ୍ଦ୍ର ଜାଡେଜା ଭାରତ ପାଇଁ ଖେଳିବେ। ଅଷ୍ଟମ ସ୍ଥାନରେ ଅକ୍ଷର ପଟେଲ ଭାରତ ପାଇଁ ସ୍ପିନର ଭାର ସମ୍ଭାଳିଥିଲା ବେଳେ ନବମ ସ୍ଥାନରେ ଅର୍ଶଦୀପ ସିଂ ଓ ଦଶମ ସ୍ଥାନରେ ମହମ୍ମଦ ସାମି ଭାରତ ପାଇଁ ସ୍ପେସ୍ ବୋଲ ଆଟାକ୍ କରିବେ। ତେବେ 11 ନମ୍ବର ସ୍ଥାନରେ ସେ ବରୁଣ ଚକ୍ରବର୍ତ୍ତୀକୁ ଦଳରେ ସାମିଲ କରିଛନ୍ତି।